ସରକାରୀ ଜଳ ଅମଳ ପ୍ରକଳ୍ପରେ ମହାଦୁର୍ନୀତି, ମାଟି ଆଡ଼େଇ ଚଳୁ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ପ୍ରକଳ୍ପ ନେଇ ଆର୍ଟିଆଇରେ ସୂଚନା ମାଗିଲେ ମିଳୁନି ତଥ୍ୟ। ବର୍ଷା ଦିନେ ଜଳର ଚିହ୍ନମନ ଦେଖିବାକୁ ମିଳୁନଥିବା ବେଳେ ତିଆରି ହୋଇଛି ଜଳ ଅମଳ ପ୍ରକଳ୍ପ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବିଲୋବ ପଞ୍ଚାୟତ ଗରୁଡ଼ି ବନ୍ଦୀ ଗ୍ରାମରେ ଶ୍ମଶାନରେ ବେଆଇନ ଜଳ ପ୍ରକଳ୍ପ ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। 2019-20 ଆର୍ଥିକ ବର୍ଷରେ ଏହି ଗ୍ରାମ ପଞ୍ଚାୟତ ପାଇଁ ମଞ୍ଜୁର ହୋଇଥିଲା 8 ଲକ୍ଷ ଟଙ୍କାର ଜଳ ଅମଳ ପ୍ରକଳ୍ପ। ଏହି ପ୍ରକଳ୍ପ ସରକାରୀ ଜମିରେ କରାଯିବାର ନିୟମ ରହିଛି, କିନ୍ତୁ ଠିକାଦାର ଓ ସରକାରୀ ଜମି ବଦଳରେ ଶ୍ମଶାନ ଜମିରେ ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି ଏହି ପ୍ରକଳ୍ପ। କେବଳ ସେତିକି ନୁହେଁ, ନିମ୍ନମାନର କାର୍ଯ୍ୟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆମର ଅଭିଯୋଗ ରହିଛି, ଆମର ଏଇ ଯେଉଁ ଜଳ ପ୍ରକଳ୍ପ କାମ ହୋଇଛି, ଏଠାରେ ବର୍ଷା ଦିନେ ବି ଜଳ ରହୁନି, ବର୍ତ୍ତମାନ ଅକ୍ଷୟ ତୃତୀୟା ଆସୁଛି, ତାପରେ ବର୍ତ୍ତମାନ ଚାଷବାସ ହେବ କେମିତି? ଏ ଯେଉଁ ଜଳ ପ୍ରକଳ୍ପ ନାମରେ 8 ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଏଠି ବର୍ଷା ଜଳ ଅମଳ ପ୍ରକଳ୍ପ ସେଠି ଶ୍ମଶାନ ଗୋଚର ଜାଗାରେ କଲେ ଗାଈଗୋରୁ ଚରିବାକୁ ଅସୁବିଧା ହେଲା, ଆଉ ଆମର ଶ୍ମଶାନ ଜାଗାଟାକୁ ସେମାନେ ଜଳ ଅମଳ ପ୍ରକଳ୍ପ ଗାଡ଼ ତାଡ଼ି ଦେଲେ ଯେ ସେଥିରେ ଜଳ ତ ରହିଲା ନାହିଁ କି ହିଡ଼ବାଡ଼ି ତା'ର ଠିକ୍ ଦେଲେ ନାହିଁ, ଖାଲି 8 ଲକ୍ଷ ଟଙ୍କାଟା ଠକିକି ସେ ନେଇଗଲେ। ଏ ବାବଦରେ ମୁଁ ବିଡ଼ିଓଙ୍କୁ ଅଭିଯୋଗ କରିଥିଲି, ଲିଖିତ ଆକାରରେ ଦେଇଥିଲି, ଆର୍ ଟି ଆକ୍ଟରେ ମାଗିଥିଲି। 3 ମାସ ଗତ ହେଲେ ସୁଦ୍ଧା ମୋତେ ଅଦ୍ୟାବଧି ଆର୍ ଟି ଆକ୍ଟରେ ଦେଉନାହାନ୍ତି। ମୁଁ ବିଡ଼ିଓଙ୍କୁ ବି ଏ ବାବଦରେ 3 ଥର ଭେଟ କରିଛି, ଆଉ ଫୋନ୍ ଯୋଗେ ବି କଣ୍ଟାକ୍ଟ କରିଛି, ସେ କହିଲେ ହଁ ଆପଣଙ୍କୁ ଦିଆଯିବ, ଏପର୍ଯ୍ୟନ୍ତ ଦେଉନାହାନ୍ତି। ଅଞ୍ଚଳବାସୀଙ୍କ ପକ୍ଷରୁ ବିଡ଼ିଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିନି। ଆର୍ଟିଆଇ ମାଧ୍ୟମରେ ଏ ସଂକ୍ରାନ୍ତରେ ଉତ୍ତର ମାଗିଲେ ମଧ୍ୟ କୌଣସି ଉତ୍ତର ମିଳୁନଥିବାରୁ ଗ୍ରାମବାସୀ ଏବେ ଅଭିଯୋଗ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ମୋ ପାଖରେ ଖବର ଅଛି, ମୁଁ ବିଡ଼ିଓ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଏ ବାବଦରେ ତଦନ୍ତ କରିବା ନେଇ ନିର୍ଦ୍ଦେଶ ଦେବି। ସେହିପରି ଆମ ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ଜରିଆରେ ସ୍ଥାନୀୟ ଅଞ୍ଚଳବାସୀ ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଫେବୃଆରୀ 23 ତାରିଖରୁ ଆର୍ଟିଆଇ ଆକ୍ଟରେ କୌଣସି ତଥ୍ୟ ମାଗିଥିଲେ ବି ଏଠି କୌଣସି ତଥ୍ୟ ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ମାର୍ଚ୍ଚ 23ରେ ରିଅପିଲ୍ କରିଥିଲୁ। ଏ ଯେଉଁ ପ୍ରକଳ୍ପଟି ଏଠି କରାଯାଇଛି, ଇଏ ହେଉଛି 69 ନମ୍ବର ପ୍ଲଟ୍ ହେଉଛି ଶ୍ମଶାନ ଏବଂ 70 ନମ୍ବର ପ୍ଲଟ୍ ହେଉଛି ଗୋଚର। ତ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଅର୍ଥଟିକୁ ହଡ଼ପ କରାଯାଇଛି ଏଥିରେ ସାମିଲ ଅଛନ୍ତି ଆମ ବ୍ଲକର ଚେୟାରମ୍ୟାନ୍। ଆମେ ଯେତେବେଳେ ବିଡ଼ିଓଙ୍କ ପାଖରେ ଏଠି କମ୍ପ୍ଲେନ୍ କଲୁ, ବିଡ଼ିଓ ଆମ କଥାକୁ ହେଜ୍ଞାନ କରୁଛନ୍ତି, କୌଣସି ଆମ କଥାକୁ ରିସିଭ୍ କରୁନାହାନ୍ତି। ହଁ, ମୋ ପାଖକୁ ଜଣେ ଫୋନ୍ କରି କହିଥିଲେ ଯେ କି ମୁଁ ତାପରେ ବିଡ଼ିଓ ଭୁବନକୁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ଯେ କି ବିଡ଼ିଓ ଭୁବନ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ତାକୁ ଇନକ୍ୱାରି କରିବେ। ଇନକ୍ୱାରି କରିସାରିଲା ପରେ ଯଦି ତଦନ୍ତ ରିପୋର୍ଟ ଆସିଲା ପରେ କ'ଣ ଯାହା ଆକ୍ସନ୍ ହେବା କଥା। ଏପର୍ଯ୍ୟନ୍ତ ଆର୍ଟିଆଇର ତା ଡାଟାଟା ପାଉନୁ, ଆମେ ଯେଉଁ ଡାଟା ମାଗିଥିଲୁ ସେମାନେ ଆମକୁ ସଠିକ୍ ଡାଟା ଦେଉନାହାନ୍ତି। କେବଳ ଯେଉଁଟା କାର୍ଯ୍ୟ କରିଛନ୍ତି, ଯେଉଁ ଲେବର କାମ କରିଛନ୍ତି, ମଷ୍ଟର ରୋଲ୍ର ଦେଉଛନ୍ତି, ଆମର ଲ୍ୟାଣ୍ଡ ସିଡ୍ୟୁଲ୍ ଦେଉନାହାନ୍ତି, ୱାର୍କର କାହା ନାଁରେ ଅଛି ଦେଉନାହାନ୍ତି, ତ ଏଇ ଯେଉଁ ଏଷ୍ଟିମେଟ୍ ଭ୍ୟାଲୁଟା ବି ଦେଉନାହାନ୍ତି। ଆମେ ମାର୍ଚ୍ଚ 23ରେ ମାସ ପୁରିଗଲା ପରେ ପୁଣି ରିଅପିଲ୍ କରିଛୁ, ସେଥିପାଇଁ ବି କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ, ଏପର୍ଯ୍ୟନ୍ତ ସେ କାର୍ଯ୍ୟରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନି। ତେବେ ବେଆଇନ ଭାବରେ ଗୋଚର ଜମିରେ ନିର୍ମାଣ କରାଯାଇଥିବା ଏହି ଜଳ ଅମଳ ପ୍ରକଳ୍ପ ନେଇ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।